ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆସନ୍ତୁ, ଆଜି ବାଇଗଣରେ କିଛି ଗୋଟେ ନୂଆ ରେସିପି ବନେଇବା। ଯେହେତୁ ଆଜି ସୋମବାର ଥିଲା, ତେଣୁ ଯାଇ ମାଆଙ୍କୁ ଯାଇକି ପଚାରିବାରୁ ସେ କହିଲେ କି ବାଇଗଣ ଅଛି, କିଛି ଗୋଟେ କରିଦେ। ତେଣୁ ମୁଁ ସଙ୍ଗେ ସଙ୍ଗେ ଯାଇ ବାଇଗଣକୁ ଚୋପା ଛଡ଼େଇ ପିସ୍ ପିସ୍ କରି କାଟି ନେଇ ତାକୁ ଭଲ ଭାବରେ ଧୋଇଦେଲି। ତାପରେ ସେଥିରେ କିଛି କର୍ଣ୍ଣଫ୍ଲାୱାର, କିଛି ଅଦା ରସୁଣ ପେଷ୍ଟ ଏବଂ କିଛି ରେଡ଼୍ ଚିଲି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ କଡ଼େଇରେ ତେଲ ଗରମ କରି ତାକୁ ଛାଣିନେଲି। ତାପରେ ଏକ ପାତ୍ରକୁ ମଧ୍ୟ ଖୋଲି ନେଲି। କଡ଼େଇରେ ତେଲ ଗରମ କରି ସେଥିରେ କଟା ହୋଇଥିବା କିଛି ପିଆଜକୁ ଭାଜି ନେଲି। ତାପରେ ସେଥିରେ କିଛି ଅଦା ରସୁଣ ପେଷ୍ଟ, କଟା ହୋଇଥିବା କିଛି ଟମାଟୋ, କଟା ହୋଇଥିବା କିଛି ଧନିଆ ପତ୍ର, କଟା ହୋଇଥିବା କିଛି କଞ୍ଚାଲଙ୍କା ସହ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ରକୁ କିଛି ସମୟ ଭାଜି ନେଲି। ତାପରେ ସେଥିରେ ଛଣା ହୋଇଥିବା ବାଇଗଣକୁ ପକାଇଦେଲି ଏବଂ ତାକୁ କିଛି ସମୟ ପାଇଁ କଷି ନେଲି। ଆମର ପଖାଳ ସହ ରେଡ଼ି ହେଇଯାଇଥିଲା ବାଇଗଣ ଚୁଚୁଡ଼ା। ମାଆଙ୍କୁ ଖାଇବା ପାଇଁ ମଧ୍ୟ ଦେଲି। ସେ ଖାଇ ମଧ୍ୟ କହିଲେ, ଏହା କଦଳୀ ପରି ଲାଗୁଛି। ତେଣୁ ଆପଣମାନେ ବି କେବେ ଏହାକୁ ଥରେ କରି ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।